କୌଣସି କ୍ଷେତ୍ରରେ ଏଭଳି ନାରକୀୟ ଘଟଣା କିମ୍ବା ଟେରୋରିଷ୍ଟମାନଙ୍କର ପ୍ରୋତ୍ସାହନ ଦେବା କଥା ନୁହଁ। ଜାତିଆଣ ବିଶେଷରେ କୌଣସି କାର୍ଯ୍ୟକ୍ରମ ସେ ନେଇନାହାନ୍ତି। କିନ୍ତୁ ମ୍ୟାଡ଼ାମ୍, ଆପଣ ଦଳର ଜଣେ ନେତ୍ରୀ, ସିଏ ସିଧାସଳଖ କହୁଛନ୍ତି ଧର୍ମକୁ ପଚାରିକି କରାଯାଇ ନଥିବ, ଯାହାକୁ ନେଇକି ଅନେକ ବିବାଦ ମଧ୍ୟ ସୃଷ୍ଟି ହେଇଛି। ମୁଁ ଆଜ୍ଞା କହିପାରିବିନି ସେ କ'ଣ କହିଲେ, ସେ କେଉଁ କଣ୍ଟେକ୍ସଟରେ କହିଛନ୍ତି। ମୁଁ ତ କହିବାଟା ଉଚିତ ହେବ ନାହିଁ, ଜମା ନାହିଁ। ମତାନ୍ତର ନିଶ୍ଚିତ ଭାବରେ ରହିବ। ବିରୋଧୀ ଦଳରେ ରହିଛୁ, ଆମର ତ ସଭାପତି ନିର୍ବାଚନ ସରିଲାଣି। ଯେଉଁମାନେ ସରକାରରେ ଅଛନ୍ତି, ତାଙ୍କର ତ ସଭାପତି ମଧ୍ୟ ନିର୍ବାଚନ କରିପାରୁନାହାନ୍ତି। ତ ଆମ ଦଳର ବିଭେଦ ଅଛି ନା ଅନ୍ୟ ଦଳମାନଙ୍କର ବିଭେଦ ଅଛି, ସେଇଟା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଚର୍ଚ୍ଚା ହେବା ସ୍ୱାଭାବିକ। ଚର୍ଚ୍ଚା ହେବନି କାହିଁକି? ଚର୍ଚ୍ଚା ହେବ, କିନ୍ତୁ ବିଜୁ ଜନତା ଦଳ ସେଥିପ୍ରତି ଦୁର୍ବଳ ନାହିଁ। ପାକିସ୍ତାନୀ ଆତଙ୍କବାଦୀମାନେ ଆସିଛନ୍ତି, ଭାରତରେ ଗୁଳି କରି ମାରିଛନ୍ତି। ତାକୁ ନେଇ ବର୍ତ୍ତମାନ ସାରା ରାଜ୍ୟ ସ୍ତବ୍ଧ, ସାରା ଦେଶ ସ୍ତବ୍ଧ। ବିଜୁ ଜନତା ଦଳର ଷ୍ଟାଣ୍ଡ ଏଥିରେ କ'ଣ ରହିଛି? ଦେଖନ୍ତୁ, ବିଜୁ ଜନତା ଦଳର ଷ୍ଟାଣ୍ଡ ପାଇଁ ଆମ ଦଳର ସଭାପତି ନେଇଛନ୍ତି। ଦଳର ସଭାପତି ସବୁବେଳେ ନିନ୍ଦା କରିଛନ୍ତି। କୌଣସି କ୍ଷେତ୍ରରେ ଏଭଳି ନାରକୀୟ ଘଟଣା କିମ୍ବା ଟେରୋରିଷ୍ଟମାନଙ୍କର ପ୍ରୋତ୍ସାହନ ଦେବା କଥା ନୁହଁ। ଜାତିଆଣ ବିଶେଷରେ କୌଣସି କାର୍ଯ୍ୟକ୍ରମ ସେ ନେଇନାହାନ୍ତି ଆଉ ତାକୁ ଘୋର ନିନ୍ଦା କରିଛନ୍ତି। ଦେଶର ସୁରକ୍ଷା ପାଇଁ, ଲୋକଙ୍କର ସୁରକ୍ଷା ପାଇଁ ଦେଶ ଯେଉଁ ପରିସ୍ଥିତିରେ ଯେଉଁ ଷ୍ଟେପ୍ ନେବ, ସବୁବେଳେ ସଭାପତି ତାକୁ, ଆମର ଦଳର ସଭାପତି ବିରୋଧୀ ଦଳର ନେତା ହିସାବରେ ସବୁବେଳେ ନିରପେକ୍ଷ ଭାବରେ ସେ ତାଙ୍କର ମତ ରଖିଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଆପଣ ଦଳର ଜଣେ ନେତ୍ରୀ, ସିଏ ସିଧାସଳଖ କହୁଛନ୍ତି ଧର୍ମକୁ ପଚାରିକି କରାଯାଇ ନଥିବ, ଯାହାକୁ ନେଇକି ଅନେକ ବିବାଦ ମଧ୍ୟ ସୃଷ୍ଟି ହେଇଛି। ମୁଁ ଆଜ୍ଞା କହିପାରିବିନି ସେ କ'ଣ କହିଲେ, ସେ କେଉଁ କଣ୍ଟେକ୍ସଟରେ କହିଛନ୍ତି। ମୁଁ ତ କହିବାଟା ଉଚିତ ହେବ ନାହିଁ, ତେଣୁ ମୁଁ ସେ ବିଷୟରେ ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଯେ ଦଳର ମତ ଟିକେ ବିଭେଦ ଦେଖା ଦେଉଛି କି? ବିପର୍ଯ୍ୟୟ ପରେ ଟିକେ ବେଶୀ ବିଭେଦ ଦେଖା ଦେଉଛି? ଜମା ନାହିଁ। ମତାନ୍ତର ନିଶ୍ଚିତ ଭାବରେ ରହିବ। ଆମେ ବିରୋଧୀ ଦଳରେ ରହିଛୁ, ଆମର ତ ସଭାପତି ନିର୍ବାଚନ ସରିଲାଣି। ଯେଉଁମାନେ ସରକାରରେ ଅଛନ୍ତି, ତାଙ୍କର ତ ସଭାପତି ମଧ୍ୟ ନିର୍ବାଚନ କରିପାରୁନାହାନ୍ତି। ତ ଆମ ଦଳର ବିଭେଦ ଅଛି ନା ଅନ୍ୟ ଦଳମାନଙ୍କର ବିଭେଦ ଅଛି, ସେଇଟା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ହେଲେ ମ୍ୟାଡ଼ାମ୍, ଆପଣଙ୍କ ଦଳର ସାଂସଦ ଯେଉଁଭଳି ବୟାନ ରଖୁଛନ୍ତି, ତାହା ନିଶ୍ଚିତ ପକ୍ଷେ ଦଳକୁ ଟିକେ ବ୍ୟାକଫୁଟକୁ ଆଣିଛି। ଦେଖନ୍ତୁ, ସାଂସଦ ମାନେ ହେଲେ, ମୁଁ ତ ସାଂସଦ ନୁହଁ, ମୁଁ ଜଣେ ବିଧାୟିକା ଥିଲି। ତେଣୁ ସେ କେଉଁ କଣ୍ଟେକ୍ସଟରେ କେଉଁ ମତଟା ରଖିଥିଲେ, ତା ଉପରେ ମୋ ଦଳର ସର୍ବୋଚ୍ଚ ନେତା ଆମର ଯାହା କହିବା କଥା କହିସାରିଛନ୍ତି। ତା ଉପରେ ମୋର ଆଲୋଚନା କରିବାର ନାହିଁ। ମ୍ୟାଡ଼ାମ୍, ସାଂସଦମାନଙ୍କୁ ଠିକ୍ କହିଛନ୍ତି? ମୁଁ ତ ଆଲୋଚନା କରିବାର କୌଣସି ଆବଶ୍ୟକତା ମୁଁ ଜାଣିନାହିଁ। ସେ କେଉଁ କଣ୍ଟେକ୍ସଟରେ କ'ଣ ପାଇଁ ସେ କଥା କହିଥିଲେ କି କ'ଣ ହେଇଛି, ମୁଁ ସେଇଟା କହିପାରିବିନି। କିନ୍ତୁ ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ବିଜୁ ଜନତା ଦଳର ଷ୍ଟାଣ୍ଡ କ୍ଲିୟର ନୁହଁ, ଦଳ ନେତାମାନେ ଭିନ୍ନ ଭିନ୍ନ ହେଉଛନ୍ତି, ଦଳ ପାଇଁ ଟିକେ କ୍ଷତିକାରକ ହେଲା ଭଳିଆ ମନେ କରାଯାଉଛି। ଦେଖନ୍ତୁ, ଚର୍ଚ୍ଚା କରିବାର ସ୍ୱାଭାବିକତା ରହିଛି। ଯେହେତୁ ଆମେ ବର୍ତ୍ତମାନ ବିରୋଧୀ ଦଳରେ ଅଛୁ, ଚର୍ଚ୍ଚା ହେବାର ସ୍ୱାଭାବିକ। ଆମେ କଥାଟେ କହିଲେ ଆମ ମତକୁ ବିଭିନ୍ନ ବାଟରେ ପୋଷଣ କରାଯିବ। ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ। ଚର୍ଚ୍ଚା ହେବନି କାହିଁକି? ଚର୍ଚ୍ଚା ହେବ, କିନ୍ତୁ ବିଜୁ ଜନତା ଦଳ ସେଥିପ୍ରତି ଦୁର୍ବଳ ନାହିଁ। ନେତାମାନେ ଟିକେ କିନ୍ତୁ ଶାଳୀନତା ରଖି ମନ୍ତବ୍ୟ ଦେବା ଉଚିତ। ସେଇଟା ସିଏ ଜଣେ ଯେତେବେଳେ ଇଏ ଅଛନ୍ତି, ତେଣୁ ଆମର ସେ ବିଷୟରେ କାହିଁକି ଆଲୋଚନା କରିବାର ତ ଆବଶ୍ୟକତା ହିଁ ମୁଁ ଠିକ୍ ଭାବୁନି।